ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ ପାଠ ତିନି ପ୍ରଶ୍ନ ନମ୍ବର 42। 49 ଗୁଣନ 98 କୁ ସଂକ୍ଷେପରେ ଗୁଣନ କର। ଆମେ ଉତ୍ତର କରିବା 49 ଗୁଣନ 98 ସମାନ 49 ଗୁଣନ 98। ଆକୁ ଆମେ ଆଧାରରେ କରିବା। ଆମର ଆଧାର ଏଠି ହବ 100। ଆଧାର 100ରୁ 1 କମ ଅଛି। ଆଧାର 100ରୁ 2 କମ ଅଛି। ତେବେ 99ର ବିଚଳନ ହେଲା 1, 98ର ବିଚଳନ ହେଲା 2। ତେବେ 99ର ଡାହାଣ ପଟେ ଆଧାର ଠାରୁ କମ ଅଛି, ତେଣୁ 99ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା। 100ରେ 2ଟି ଶୂନ ଥିବାରୁ 1ର ବାମ ପଟେ 0 ଦେଇ ଲେଖିବା, 0 1 ଲେଖିବା। 98ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 2 ଲେଖିବା, ଯେହେତୁ 100ରେ 2ଟି ଶୂନ ଅଛି। 99ର ବିଚଳନ ପାଇଲେ 1, 98ର ବିଚଳନ ପାଇଲେ 2। ଆମେ ବିଚଳନକୁ ବିଚଳନ ସହିତ ଗୁଣିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଆମେ ଅଙ୍କ ପାଇବା, ତେଣୁ ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା। 2 ଗୁଣନ 1 ସମାନ 2 କେ 2। ତାପରେ 13 ଛାପା କଣ କଣ ବିୟୋଗ କରିବା। 99 ବିୟୋଗ 2, 98 ବିୟୋଗ 1। 99ରୁ 2 ଗଲେ 97, 98ରୁ 1 ଗଲେ 97। ତେବେ ଦୁଇଟି ଯାକ ସଂଖ୍ୟା 97 ପାଇଲେ ଆମେ ଲେଖିଲେ ଆମେ 97 ସଂଖ୍ୟାଟି ପାଇଲେ 97। 9702 ଗୁଣଫଳ ପାଇଲେ 9702। 99 ଗୁଣନ 98 ସମାନ 9702। ଉତ୍ତର